ନ୍ୟୁଜ୍ଟା ବି ଶୁଣିଲି, ମୁଁ କହିଲି ମୋ ସାଙ୍ଗ ଜିନାଙ୍କୁ ଟିକେ ଦେଖା ହେଇକି ଯିବା ବୋଲି। ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାମ ତମେ କଲ। ସେ କାମଟା କେମିତି କଲ, ଆଉ ସେ ଏତେ ବଡ଼ କାମ କରିବା ପାଇଁ ସାହସ କେମିତି କଲ, ଆଉ ପହଞ୍ଚିଲ କେମିତି ସେଠି? ତ ସେଦିନ ମୁଁ ରାତିରେ ଯେମିତି ସବୁବେଳେ ମେଡ଼ିକାଲ ଯାଏ, ତ ସେଦିନ ମୁଁ ରାତିରେ ଗଲାବେଳକୁ ମେଡ଼ିକାଲ ଜାମ୍ ଥିଲା, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ, SDPO sir ଆଉ II sir. ତାପରେ ସେଠି ତାପରେ ଆମର OTV ଶକ୍ତି ଭାଇ ବି ଥିଲେ। ତ ମୁଁ ଯାହା ଦେଖିଲି, ତ ଦୀର୍ଘ ଗୋଟେ 6-7 ଘଣ୍ଟା ହେଲା ଗୋଟେ ଶବ ପଡ଼ି ରହିଛି ମେଡ଼ିକାଲରେ। ଏହା ଥିଲା ସମସ୍ୟା। ତାର କୌଣସି ନା ବନ୍ଧୁବାନ୍ଧବ ନା ତାର ବଂଶଧର କି ଗ୍ରାମବାସୀ କିଏ ବି ତାର ଶବକୁ ନେବା ପାଇଁ ଅରାଜି ଥିଲେ। ଯେହେତୁ ସିଏ କୋରୋନା ପେସେଣ୍ଟର ରିପୋର୍ଟ ତା ପାଖରେ କିଛି ନଥିଲା, କିନ୍ତୁ ତାପରେ ବି ସମସ୍ତେ ଭୟାବହ ହେଇକି ସେ ପରିସ୍ଥିତିରେ କେହି ସହଯୋଗର ହାତ ବଢ଼ାଇ ନଥିଲେ। ଆଉ ତା ଶବ ପାଖରେ ତା ମା ବହୁତ ବ୍ୟାକୁଳର ସହିତ କାନ୍ଦୁଥିଲା। ଯେତେବେଳେ ମୋର ଆଲୋଚନା ହେଲା ଆମର ପୋଲିସ ପ୍ରଶାସନ ସାଥିରେ, ତ ମୁଁ ଜାଣିବାକୁ ପାଇଲି ଯଦି କିଏ ସାହସର ସହିତ ହାତ ବଢ଼େଇକି ଏ ଶବକୁ ଦାହ କରିପାରିବ, ତାହେଲେ ଏଇ ସମସ୍ୟାଟା ସମାଧାନ ହେଇଯିବ। ଆପଣ କ'ଣ ଟୀକା ଦେଇଥିଲେ? ନା, ମୁଁ ତ ଟୀକା ଦେଇନି। ଆଚ୍ଛା, ଆଉ ଯୋଉ 3 ଜଣ ବ୍ୟକ୍ତି ଥିଲେ, ଯେମିତି କହୁଛନ୍ତି ଆପଣ ମେଡ଼ିକାଲର ଷ୍ଟାଫ୍ ଜଣେ ଥିଲେ, OTVର ପ୍ରତିନିଧି ଥିଲେ, ଆଉ SDPO ଥିଲେ, ଏମାନେ ତ ପ୍ରାୟ ଟୀକା ଦେଇ ଦେଇଥିବେ। ଭାବୁଛି ଦେଇ ଦେଇଥିବେ। ଆପଣଙ୍କୁ ପ୍ରଶାସନ ତରଫରୁ ଟୀକା ପାଇଁ କିଛି ତାପରେ କିଛି ବନ୍ଦୋବସ୍ତ, କିଛି ସହଯୋଗ? ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟୀକା ଦିଆଯାଇ ନାହିଁ କି ଟୀକା ମିଳିନି। କାରଣ ଯେହେତୁ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଟୀକା ବର୍ତ୍ତମାନ ଆସିନି, ତେଣୁ ସେଇ ନାଇଁ, 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଟୀକା ଆସିନି ନୁହଁ, ଟୀକା ଆସିଛି, ଚାଲିଛି। ବହୁତ ସେମାନେ ବି ବହୁତ ସରକାରୀ ପ୍ରତିନିଧି ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, 18 ବର୍ଷରୁ 45 ବର୍ଷ ଭିତରେ ସେମାନେ ଦଉଛନ୍ତି। କିନ୍ତୁ ସେଇ ଯୋଉ ଗଣମାଧ୍ୟମରେ ତ ମୁଁ ନାହିଁ କି କୌଣସି ସରକାରୀ ଯୋଦ୍ଧା ହିସାବରେ କି ଇଏ ନାହିଁ, ତ ସେଥିପାଇଁ ମୁଁ ସାଧାରଣ ମଣିଷ ହିସାବରେ ପାଇନି। ଆଚ୍ଛା, ଆପଣଙ୍କୁ କୌଣସି ସରକାରୀ ତରଫରୁ ସମ୍ବର୍ଦ୍ଧନା କିମ୍ବା ଉତ୍ସାହିତ କରିବା କି ସରକାର ପ୍ରତିନିଧି ମାନେ ଆପଣଙ୍କ ସହିତ ଭେଟି କିଛି କଥା ଆଲୋଚନା କରିବା, କିଛି କେମିତି ଅଛ, କିଛି ସେ ବିଷୟରେ କିଛି ଆଲୋଚନା ହେଇନି। ଆଚ୍ଛା, ଆପଣ ତାପରେ ପରେ କାହା ସହିତ କୌଣସି ମିଡିଆ, OTV ବ୍ୟତୀତ, OTV କୁ ଛାଡ଼ିଲେ ଅନ୍ୟ କୌଣସି ନ୍ୟୁଜ୍ ଚ୍ୟାନେଲରେ ଏଗୁଡ଼ିକ ଏ ସ୍ଥାନୀୟ ଯୋଉ ଅଛନ୍ତି ଗଣପ୍ରତିନିଧି ମାନେ ଆକୁ ବି ପ୍ରକାଶିତ କରିନାହାନ୍ତି? ମୋ ପାଖରେ OTV ଆଉ ଆମର କଳିଙ୍ଗ ନ୍ୟୁଜ୍ ସେ ମୋ ପାଖରେ ପହଞ୍ଚିଥିଲେ। ଯୋଉ ପହଞ୍ଚିଥିଲେ ମୁଁ ତାଙ୍କୁ ସହଯୋଗ କରିଥିଲି ନ୍ୟୁଜ୍ବାଲାଙ୍କୁ। ଆଉ ତା ଛଡ଼ା ନା କୌଣସି ସହାୟତା କି ସମ୍ବର୍ଦ୍ଧନା କି ଉତ୍ସାହ କରିବା ପାଇଁ ପ୍ରେରଣା, ଏତିକି ମୋ ସାଙ୍ଗସାଥି ଭିତରେ ମୋତେ ସମସ୍ତେ ବହୁତ ଏନକରେଜ କରେଇଛନ୍ତି ଆଉ ସମସ୍ତେ ମୋତେ ନେଇକି ବହୁତ ଖୁସି ହେଇଛନ୍ତି। ତ ସେଥିପାଇଁ ତ ତମେ ଆଜି ଆସିପାରିଲ ମୋ ସାଥିରେ କଥା ହେବା ପାଇଁ। ଆ ପରେ ପରେ ମାନେ ଡର, ଘର ଲୋକ କିଛି କହିବା, ମନ ଭିତରେ ଡର ତିଆରି ହେବା ନାହିଁ, ବହୁତ ଲୋକ ଡରୁଛନ୍ତି କରୋନା ରୋଗୀଙ୍କୁ ଶବଦାହ କରିବା ପାଇଁ, ନିଜର ସମ୍ପର୍କୀୟମାନେ ବି ଦୂରେଇ ଯାଉଛନ୍ତି। ଆପଣଙ୍କ ମନରେ ଏସବୁ ଡର ଭୟ କିଛି ରହିଲାନି? ଗଲା ଯୋଉ କରୋନା ଫାଷ୍ଟ ଷ୍ଟେଜ୍ ଥିଲା, ତ ମୁଁ ଭାବୁଛି ଯେ ମୋଠୁ ଅଧିକା କିଏ ବୁଲି ନଥିବେ, ଆଉ ଅଧିକା ପେସେଣ୍ଟ ସାଥିରେ ବୁଲିବା, ଲୋକମାନେ ବହୁତ ସ୍ଥାନାନ୍ତରିତ ହେବା ପାଇଁ ପ୍ରୋବ୍ଲେମ୍ ଥିଲା, ଲୋକମାନଙ୍କୁ ସାହସର ସହିତ ନେଇଥିଲି। ତ ମୋର ଗୋଟେ ଜିନିଷ ବିଶ୍ୱାସ ଥିଲା, ଜନ୍ମ ହେଇଛେ ମାନେ ମରିବା, ତ ଭଗବାନ ଯୋଉଦିନ ଚାହିଁବେ ମରିବା। ତ ମୁଁ ଏତିକି ଯୋଉ କୁହନ୍ତି, ପ୍ରଥମ ପାଳି ମୁଁ ଦେଖୁଥିଲି ଯେ କ'ଣ କହୁଛନ୍ତି ଲଙ୍ଗରେ ଲାଗି ଯାଉଥିଲା, ତ ମୁଁ ସେଥିପାଇଁ ଡେଲି ଶ୍ଲୋକ ଉଚ୍ଚାରଣ କରୁଥିଲି, ଯାହାଫଳରେ କ'ଣ ମୋ ଲଙ୍ଗଟା, ଲୋକ କହନ୍ତି ଗରମ ପାଣି ଇଏ ସେ ତ ସବୁ ଆବଶ୍ୟକତା ଅଛି, ତ ଆମେ ଯେମିତି ଗୋଟେ ଏକ୍ସରସାଇଜ କରୁଛେ, ତ ଶରୀରର ଏକ୍ସରସାଇଜ, ତ ଆମ ଶିରା ପ୍ରଶିରାର ଏକ୍ସରସାଇଜ କରିବାକୁ ହେଲେ ମୁଁ ଜାଣିଛି ଭଲ ଭାବେ ସଂସ୍କୃତର ଯଦି ଶ୍ଲୋକ ଆମେ ଉଚ୍ଚାରଣ କରୁଛେ, ତାହେଲେ ଆମ ଶିରା ପ୍ରଶିରାର ଏକ୍ସରସାଇଜ ହବ। ତ ସେଇଟା ଗଲା ପାଳି ମୁଁ କରିଥିଲି। ତ ଏଇ ପାଳି ଏଇଟା ତ ଫାଷ୍ଟ ଇଏ ଥିଲା, କିନ୍ତୁ ମୁଁ କୌଣସି ସୋସିଆଲ ମିଡ଼ିଆ ହଉ କି କୌଣସି ନ୍ୟୁଜ୍ ହଉ କି ମୋର କେବେ ବି କୌଣସି ଜାଗାରେ ଫଟୋ ବି ଗୋଟେ ଦେଖିବନି ଯେ ମୁଁ କ'ଣ କରିଛି। ତ ଆଜି ପର୍ଯ୍ୟନ୍ତ ଲୋକାଲରେ ସମସ୍ତେ ଜାଣନ୍ତି ମୁଁ ସହଯୋଗର ହାତ ବଢ଼ାଏ, କିନ୍ତୁ ମୁଁ କୌଣସି ବାହା ବାହା ନେବାକୁ ଚେଷ୍ଟା କରେନି। ନାଇଁ, ବାହା ବାହା ନୁହଁ, ଆ ଦ୍ୱାରା କ'ଣ ହବ, ଆଦର୍ଶ ଆକୁ ଫଲୋ କରିପାରିବେ, ଆଇଡିଓଲୋଜି, ସଚେତନ ବାର୍ତ୍ତା ଦେଉଛନ୍ତି କି କାହା ପାଖରେ ଯାଇକି ପହଞ୍ଚୁଛନ୍ତି, ଏଗୁଡ଼ା ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ଦ୍ୱାରା ଏହା ହବ ଯେ ଆପଣଙ୍କ ଭଳି ଆଉ କିଛି ଲୋକ ତିଆରି ହେଇପାରିବେ, ଆପଣଙ୍କୁ ଅନୁକରଣ କରିପାରିବେ। ଏଥିରେ ବାହା ବାହା ନେବାର କିଛି ନାହିଁ କି ପ୍ରଚାର ପ୍ରସାରର କିଛି ନାହିଁ। ଏଗୁଡ଼ା ସବୁ କରିବା ଦ୍ୱାରା ବହୁତ ନୂତନ ପିଢ଼ିକି ଗୋଟେ ନୂଆ ଆଦର୍ଶ ମିଳିବ, ସେମାନେ ସେଇ ତାକୁ ଫଲୋ କରିକି, ସେଇ କାର୍ଯ୍ୟକ୍ରମକୁ ଫଲୋ କରିକି ଯାଇପାରିବେ। ଆପଣ କରିବା ଦରକାର। ଆପଣଙ୍କ ଘରେ ଏସବୁ ଶୁଣିକି କେମିତି କଣ ରିଆକ୍ସନ? ସମସ୍ତେ ଖୁସି ଥିଲେ। ମା ବି ତ ଜାଣିଛି, ମୁଁ ତ ଏମିତି ଆଜି ବୋଲି ନୁହେଁ, ମାନେ ଦୀର୍ଘ ବର୍ଷ ଧରି ମୁଁ ଏସବୁ କାମ କରି ଆସିଛି। ଯେହେତୁ ଏଇଟା ଗୋଟେ କରୋନା ଥିଲା, ଭୟଙ୍କର ପରିସ୍ଥିତି ଥିଲା, ତ ସମ୍ପୂର୍ଣ୍ଣ ଭରସା ଭଗବାନଙ୍କ ଉପରେ ଯେହେତୁ ଅଛି, ତ ସେଥିପାଇଁ କୌଣସି ଅସୁବିଧା ହେଇନି, ତ ସେଥିପାଇଁ ଆଗକୁ ମାଡ଼ି ଚାଲିଛି ଆଜି। କଣ ବାର୍ତ୍ତା ଦେବାକୁ ଚାହିଁବେ ଗୋଟେ ସମାଜ ସେବକ ହିସାବରେ? ଏ ବର୍ତ୍ତମାନ ମହାମାରୀ କରୋନା ସମସ୍ତଙ୍କୁ ପୁରା ଧରାଶୟ କରୁଛି, ସମସ୍ତଙ୍କ ମନରେ ଭୟ, ହାହାକାର। ଏସବୁ ସିଚୁଏସନରେ, ଏସବୁ ପରିସ୍ଥିତିରେ କଣ ବାର୍ତ୍ତା ଦେବେ? ବାର୍ତ୍ତା ଏହା ଦେବି ତ, ଗୋଟେ ଜିନିଷ, ଯେଉଁ ସିଚୁଏସନଟା ହେଲା, ତ ଆମେ ବର୍ତ୍ତମାନ ନିଜେ କିଟ୍ ପିନ୍ଧିକି ବି ଜାଳିଲୁ। ତ ମୁଁ କହିଥାନ୍ତେ, ମୋତେ ଭଗବାନ କହିଛନ୍ତି ଆଉ ଦିନେ ନା ଦିନେ ମରିବୁ, ମୁଁ କିଟ୍ ପିନ୍ଧିବିନି, ତ ସେଇଟା ଭୁଲ ଧାରଣା। ତ ଯେଉଁ ଜିନିଷ କରିବାର ଅଛି, ତାକୁ କରିବାର ଅଛି। ଯେମିତି କରୋନା ପାଇଁ ଗୋଟେ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ସାନିଟାଇଜର କର, ଆକୁ ସବୁ କରିବାର ଅଛି। କରିକି ଯଦି ପ୍ରକୃତରେ ଲୋକମାନେ ଲକଡାଉନ ସଟଡାଉନ ମାନନ୍ତେ, ମୁଁ ଭାବୁଛି ତ 15 ଦିନ, ମାସେ ଭିତରେ କରୋନା କୁଆଡ଼େ ପଳେଇ ଯାଆନ୍ତା। କିନ୍ତୁ ସେଇଟା ପ୍ରକୃତରେ ହେଇପାରି ନାହିଁ। ପୋଲିସ ପ୍ରଶାସନ କେତେ ଜଗିବ? ବର୍ତ୍ତମାନ ସଚେତନତାର ବାର୍ତ୍ତା ଆଉ ଦରକାର ନାହିଁ, ସତର୍କ ରହିବାର ବାର୍ତ୍ତା ଦରକାର। ନିଜେ ନିଜକୁ ବୁଝେଇକି ସମସ୍ତେ ସତର୍କ ରହିବା ଦରକାର। ଯେଉଁଭଳିଆ ପରିସ୍ଥିତି ଦିନକୁ ଦିନ ଆସୁଛି, ଆମେ ତାକୁ ସାମ୍ନା କେମିତି କରିବା? ତ ବର୍ତ୍ତମାନ ଯେଉଁ ଭୟଙ୍କର ସ୍ଥିତି ଆଜି, କରୋନା ଠିକ ଅଛି, ଗୋଟେ ପରିସ୍ଥିତିରେ କରୋନା ଅଛି। କରୋନା ସରିଲା, ଲକଡାଉନ ସରିଲା ପରେ ଗୋଟେ ଘର ଚଳିବ କେମିତି? ଆଉ ମୁଁ ଏତିକି ବାର୍ତ୍ତା କହିବି ନମସ୍କାର କରିକି, ବହୁତ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଗରିବ ଲୋକଙ୍କୁ ବଣ୍ଟା ଯାଉଛି, ଆକୁ ଖାଇବାକୁ ଦିଆହେଲାଣି, ତାକୁ ପିଇବାକୁ ଦିଆହେଲାଣି, ତ ବହୁତ ଭଲ ଜିନିଷ। ତ ତାଠୁ ପୂର୍ବରୁ ପ୍ରତ୍ୟେକ ମଣିଷ କମ୍ ସେ କମ୍ ଫୋନରେ ତାଙ୍କ ସମ୍ପର୍କୀୟଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତୁ। ସମ୍ପର୍କୀୟମାନେ କେଉଁ ସ୍ଥିତିରେ ଅଛନ୍ତି, ଆଖପାଖ ସମସ୍ତେ କେମିତି ଅଛନ୍ତି, ତାଙ୍କୁ ଅନୁଭବ କରିକି ସହାୟତାର ହାତ ବଢ଼ାନ୍ତୁ। ଆଉ ତାହେଲେ ସେଇ ବାର୍ତ୍ତା ଯେଉଁଟାକି ପରବର୍ତ୍ତୀ ଆଜି ଲକଡାଉନ ସରିଲା ପରେ ମଧ୍ୟ ତୁମମାନଙ୍କୁ ସାହସ ଆଉ ସହାନୁଭୂତି ଦେଇପାରିବ। ଆଉ ନାଇଁ ତ ଆଗାମୀ ଦିନରେ ଦେଖିବାକୁ ମିଳିବ, ବହୁତ ଲୋକ ସୁଇସାଇଡ୍ କରିଦେଉଛନ୍ତି। କାରଣ କିଏ ଋଣ ହେଇକି ଅଛି, ତ ଲକଡାଉନ ଖୋଲୁ ଖୋଲୁ ତା ଉପରେ ଋଣବାଲା ଆସିକି ବସି ପଡ଼ିବ, ତ ତାକୁ କିଏ ସହଯୋଗ ହାତ ବଢ଼େଇବ? ବର୍ତ୍ତମାନ ସମୟ ହେଉଛି ସମସ୍ତେ ସମସ୍ତଙ୍କୁ ଯେଉଁ ଗୋଟେ ଜିନିଷ ସହନଶୀଳତା ଆଉ ମାନେ ମାନବିକତା ରଖିବା ଦରକାର। ନିଜର ବର୍ତ୍ତମାନ କହୁଛନ୍ତି ଜୀବିକା ଉପରେ। ହଁ, ଜୀବିକା। ତ ଜୀବନ ବଞ୍ଚେଇବା ପାଇଁ ଜୀବିକା ନିହାତି ଦରକାର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ମୋ ସାଙ୍ଗ ଜିନାଙ୍କ ସହିତ କଥା ହେଉଥିଲି, ଯିଏକି ଗୋଟେ ଶବ ସତ୍କାର କରି ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। ମୋର ବହୁତ ପୁରୁଣା ସାଙ୍ଗ, ବହୁତ ଦିନ ହେଲା ଭାବୁଛି, କିନ୍ତୁ ଏ ଲକଡାଉନ ସଟଡାଉନ ଭିତରେ ଆସିପାରୁନି। ହଠାତ୍ ଆଜି ମନସ୍ଥ କଲି ଏବଂ ଆସି ଭେଟିଲି। ମୁଁ ଏ ଭିଡ଼ିଓଟି ପ୍ରସାର କରିବାର ଏକମାତ୍ର ଉଦ୍ଦେଶ୍ୟ, ଆମେ ସମସ୍ତେ ସମାଜରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚୁଛେ। ପରସ୍ପର ଭିତରେ ଯଦି ସାହାଯ୍ୟ, ସହାନୁଭୂତି, ମାନବିକତା ନ ରହିବ, ଏଭଳି ମହାମାରୀକି ଆମେ ଦମନ କରିପାରିବାନି। ଆମେ ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହଁ। ସମସ୍ତେ ମିଳିମିଶି ଏଇ ମହାମାରୀରୁ କେମିତି ମୁକ୍ତ ପାଇବା, ତା ଉପରେ ଏଇ ଯୋଉ ଜିନା ଯୋଉ କାମ କରିଛନ୍ତି, ଏ କାମକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ ଏଇଥିପାଇଁ କରୁଛୁ। ସମସ୍ତେ ଏଇଭଳି କାମ କରିକି ସୁବିଧା ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିକି ଆମକୁ ଆଗକୁ ଆସିବାକୁ ପଡ଼ିବ। ଜୟ ଜଗନ୍ନାଥ।